Jacobs. ମୁଁ ପଛେ ମରୁଛେ, ମୁଁ କିଛି ଦୁଃଖ ନାହିଁ।
네? 뭐 좋아? 좋아 이렇게 치면 이렇게 치면 막 그다음에 엄마 이렇게 미달리면 딱 그정도 엄마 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 뭐 그래 너야 그래 때문에 일단 안아 엄마한테 엄마한테 엄마 때문에 추워가지고 안 먹고 가려고 내 남들은 리스트 보면 또 봤지. 맞다 말이 왜 스텔라고 지? 뭐지 어째 남들은 그 보는 거리 보지 시 공고를 준대. 오카 배트 나트럭 미네. 하 맞다 지 바하르 데키야 거고. 가래 바하르 네트워크 가스도. 아이게 계산이 맞다 겜티 겜티 라고지. 만원 타버리 어스트리 라고지. 라고 침대 넌는이 맞다 기지 어스비들 버리지 않대. 헤이 바가완 넌는이 걸 사이다 기지 누구랑 거친다 게이 기지 단 걸 거른한다. 엄마, 뭐지 뭐라 보지 내 자.
ମୋ ଗର୍ଭର ସନ୍ତାନକୁ ବଞ୍ଚାଇ ଦିଅ ମା, ତାର କିଛି ବାବାକୁ ଦିଅନି। ନେଟୱର୍କ ବି ଆସୁନି। ହେ ପ୍ରଭୁ, ନନ୍ଦିନୀ ଯଦି ଭଲରେ ଥାଆନ୍ତ, କେମିତି କ'ଣ କରି ବର୍ତ୍ତମାନ ସହିତ କଥାବାର୍ତ୍ତା କରାଇ ଦିଅ ପ୍ରଭୁ। ଏ ନେଟୱାର୍କଟା ବି କେମିତି ଚାଲି ଆସୁ। ସୁଇଟି ପ୍ଲିଜ୍ ରିସିଭ୍ କର ଫୋନ। ସୁଇଟି ଓଟ ମାଙ୍କୁ ଫୋନ କରେ। ମା, ମା ଫୋନ ରିସିଭ୍ କର। ମା, ମା ଫୋନ ରିସିଭ୍ କର। ମା, କ'ଣ କରିବେ ବାବା? ବାବା ବାବା ଫୋନ ରିସିଭ୍ କର। ବାବା, ହ୍ୟାଲୋ। ହ୍ୟାଲୋ, ହ୍ୟାଲୋ ବାବା। ବାବା, ନନ୍ଦିନୀ କେଉଁଠି ଅଛନ୍ତି? ସେ କାହିଁ ଫୋନ ରିସିଭ୍ କରୁନାହାନ୍ତି? ଆରେ, ସିଏ ତା ରୁମ୍ରେ ଥିବ। ତୁ କାହିଁ ଏତେ ବ୍ୟସ୍ତ ହେଉଛୁ? ବାବା, ମୁଁ ନନ୍ଦିନୀକୁ ଫୋନ କରିଥିଲି, ଆଉ ସୁଇଟିକୁ ବି ଫୋନ କରିଥିଲି, କେହି ବି ଫୋନ ରିସିଭ୍ କରୁନାହାନ୍ତି। ସେମାନେ ଠିକ୍ ଅଛନ୍ତି ତ? ହଁ, ମୁଁ ଭାବୁଛି ସେମାନେ ମୋତେ ନିଦରେ ଶୋଇ ପଡ଼ିଛନ୍ତି। ବାବା, ମୋତେ ବହୁତ ଡର ଲାଗୁଛି। ତମେ ଦେଖ ନନ୍ଦିନୀ ଠିକ୍ ଅଛନ୍ତି ନା ନାହିଁ। ତୁ ଫୋନଟାକୁ ହୋଲ୍ଡ କରିଥା, ମୁଁ ଦେଖୁଛି ତା ରୁମ୍ରେ। ହଁ ବାବା, ହେ ପ୍ରଭୁ, ନନ୍ଦିନ ଯେମିତି ଠିକ୍ ଥାଆନ୍ତୁ, ତାଙ୍କର କିଛି ବି ହେଇନଥାଉ। ନନ୍ଦିନୀ ଦେଖିଲ ବାଥରୁମ୍ରେ ଦେଖିଲ? ନନ୍ଦିନୀ, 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 ସୁଇଟି, ସୁଇଟି, ନନ୍ଦିନୀ, ଇଏ ତ ବାଥରୁମ୍ରେ ନାହିଁ, ତାହେଲେ ଏମାନେ ଗଲେ କୁଆଡ଼େ? ନନ୍ଦିନୀ ବାଥରୁମ୍ରେ ବି ନାହିଁ। ହ୍ୟାଲୋ, ହ୍ୟାଲୋ ବାବା, ବାବା, ବାବା କ'ଣ ହେଲା? ହ୍ୟାଲୋ ବାବା, ବାବା, ବାବା କ'ଣ ହେଲା? ଚନ୍ଦନ,
କାଇଁ ନନ୍ଦିନୀ କେତେ ରୁମ୍ରେ ନାହିଁ, ସୁଇଟ୍ ବି ନାହିଁ। ଓ ଶିଟ୍, ମୁଁ ଏଇଥିପାଇଁ ଡରୁଥିଲି, ଏଇଥିପାଇଁ ଡରୁଥିଲି ମୁଁ। ଆରେ ଦୁଇ ଜଣ ଯାକ ତାଙ୍କ ଫୋନ୍ ବି ଛାଡ଼ିଦେଇ ପଳେଇଛନ୍ତି, ମାନେ କୁଆଡ଼େ ଯାଇଛନ୍ତି ତାଙ୍କୁ କଣ୍ଟାକ୍ଟ ବି କରିହେବନି। ତୁ ବ୍ୟସ୍ତ ନା, ମୁଁ ଖବର ନେଉଛି। ର ବାବା, ବାବା ମୁଁ ଏବେ ଘରକୁ ଫେରି ଯାଉଛି ତାହେଲେ। ହଉ ଆସ ଆସ। ହଁ ବାବା, ହଁ। ମୋତେ ପଛେ ମାରି ଦିଅ, ହେଲେ ମୋ ଛୁଆ, ମୋ ଗର୍ଭର ସନ୍ତାନକୁ ବଞ୍ଚେଇ ଦିଅ ମା, ବଞ୍ଚେଇ ଦିଅ। ହେ ଭଗବାନ, ମୋ ନନ୍ଦିନୀକୁ ରକ୍ଷା କର, ମୋ ନନ୍ଦିନୀକୁ ସାହୁ ଦେବୀ ମା, ମୋ ନନ୍ଦିନୀକୁ ସାହୁ। ନନ୍ଦିନୀ, ଏବେ ମୁଁ ଶାନ୍ତିରେ ମରିପାରିବି, ଶାନ୍ତିରେ ମୋ ଛୁଆକୁ ମୁଁ ତମ ଭରସାରେ ଛାଡ଼ିକି ଯାଉଛି।
நந்தினி!